অষ্টম শ্রেণী ভূগোল তৃতীয় অধ্যায় কৃষি প্রকৃতি আমার সমস্ত সামগ্রী অছি যাহা দ্বারা আমি জীবন যাপন করুছু বা আমার যেতিকি সবু আবশ্যকতা অছি তাহা প্রকৃতি দ্বারা পূরণ হয়ে থাকে তিনি গোটি প্রক্রিয়া মাধ্যমে প্রাকৃতিক পরিবেশে উপলব্ধ থিবা দ্রব্যগুলিক মনুষ্যর ব্যবহারে লাগুছি সেগুলিক হেলা প্রাথমিক প্রক্রিয়া দ্বিতীয়ক প্রক্রিয়া ও তৃতীয়ক প্রক্রিয়া আস এর এক উদাহরণ নেবা মনে করা যাও তুম বগিচারে আম্ব গছটিয়ে অছি আম্ব বাজিলে তুমি সিধাসলখ আম্ব গছরু আম্বটিয় তোলে খাইপারল এর অর্থাৎ তুমি সিধাসলখ গছরু আম্বটিয় তোলি খাইল এখন কুহযায় প্রাথমিক প্রক্রিয়া যদি তুম বগিচারে আম্ব গছ না তুমি বজাররু আম্বটিয়ে আনি খাইল এর অর্থ তুমি সিধাসলখ প্রকৃতি আম্ব পাইপারল না বা গছরু আম্ব পাইপারিল না কি জনে এখন বিক্রি কলা তাপরে যাই খাইপারিল এখন দ্বিতীয়ক প্রক্রিয়া কুহযায় সেইপরি যদি আমাকে আম্বরস ম্যাঙ্গো বা ফ্রুটি ইত্যাদি পানীয় পিইবা ইচ্ছা হলে আমি সিধাসলখ প্রকৃতি পাইপারিবা না আমাকে সেইপা কোণী দোকান বা বজারক যাই ফ্রুটি বা ম্যাঙ্গো জুস কিনিবাকু পড়িব এর অর্থ আম্বটি প্রথমে তোলা হয়ে কলকারখানাকু গলা সেঠারে আম্ব জুস তৈরি হেলা তাহাপরে তাহা দোকানকু আসিলা তাহাপরে যাই আমি আম্ব জুস পাইপারলু এখন তৃতীয়ক প্রক্রিয়া কুহযায় প্রাথমিক প্রক্রিয়ার অন্য উদাহরণ হল জমিরু শস্য উৎপাদন করা নদী জলাশয় বা সমুদ্রু মাছ সংগ্রহ করা জঙ্গলরু কাঠ বাউঁশ ফল ঝুণা মহু ইত্যাদি জঙ্গলি দ্রব্য সংগ্রহ করা সেইপর খনি ধাতু উত্তোলন করা পশুপালন করা এসবু প্রাথমিক প্রক্রিয়া অটে দ্বিতীয়ক প্রক্রিয়ার কিছু উদাহরণ এপরি হয়ে পড়ে যেমি ধানর আমি চাউল তৈরি করা গহমরু অটা তৈরি করা কপারু লুগা তৈরি করা আখুরু চিনি তৈরি করা বাউঁশরু কাগজ তৈরি করা তৈলবীজরু তেল বাহার করা এসব দ্বিতীয়ক প্রক্রিয়া হয়ে পড়ে তৃতীয়ক প্রক্রিয়া হল ধানকু চাউলরে পরিণত করে ট্রাক্টর বা ট্রক সাহায্যে এখন গোটিয়ে জায়গার অন্য জায়গাকে পঠাইবা তৃতীয়ক প্রক্রিয়া অটে সেইপরি পরিবহন সেবা পরি ব্যাঙ্ক বিমা বাণিজ্য টেলিফোন বিদ্যুৎ শক্তি এই সব তৃতীয়ক কার্য অটে কারণ এহা গোটিয়ে স্থানরু অন্য স্থানকু সুবিধা সুযোগ যোগাই থাকে বর্তমান দেখিবা কৃষি কার্য পাই কোন কোন অবস্থা দরকার বা কৃষি কার্যর অনুকূল অবস্থা কৃষি কার্য পাই মুখ্যত দুইটি পরিবেশ দায়ী হইতে গোটিয়ে হেলা প্রাকৃতিক পরিবেশ আর গোটিয়ে হেলা মানবীয় পরিবেশ সূর্যতাপ বৃষ্টিপাত ভূমির গঠন মাটি এই সব জিনিসকু প্রাকৃতিক বা ভৌতিক নিবেশ কুহযায় সেইপরি কৃষি পাই আমাকে বিহন যন্ত্রপাতি সার কীটনাশক জলসেচন ইত্যাদি দরকার হয়ে থাকে এই সব জিনিস মানুষ করে থাকে তেণু এখন মানবীয় অবস্থা বা মানবীয় পরিবেশ কুহযাই থাকে কৃষির প্রকার ভেদ কৃষি মুখ্যত দুই প্রকার অটে গোটিয়ে হল প্রয়োজন ভিত্তিক কৃষি যাহা চাষী নিজের পরিবার পোষণ পাই করে থাকে অন্যটি হল বাণিজ্য ভিত্তিক কৃষি অর্থাৎ এহা কলে কিছু টঙ্কা বা পয়সা রোজগার করিবার আশারে এই বাণিজ্য ভিত্তিক কৃষি করা যাই থাকে প্রয়োজন ভিত্তিক কৃষি মুখ্যত তিন প্রকার অটে পশুচারণ স্থানান্তরিত কৃষি সঘন কৃষি পশুচারণ আমি
ରାଜସ୍ଥାନ ବା ଜାମ୍ମୁ କାଶ୍ମୀର ଅଞ୍ଚଳରେ ଦେଖିବା ଯଦି ସେଠାରେ ଉନ୍ନତ ଧରଣର ମାଟି ନାହିଁ ଚାଷ କାମ କରିବା ପାଇଁ, ତେଣୁ ସେଠିକାର ଲୋକେ ପଶୁଚାରଣ କରି ଜୀବନ ଜୀବିକା ନିର୍ବାହ କରିଥାନ୍ତି। ସେମାନେ ମେଣ୍ଢା, ଛେଳି, ଗାଈ, ଓଟ, ଚମରି ଗାଈ ଇତ୍ୟାଦି ତୃଣଭୂମି ଅଞ୍ଚଳରେ ଚରାଇଥାନ୍ତି। ଗୋଟିଏ ସ୍ଥାନରେ ଘାସ ବା ତୃଣ ସରିଗଲେ ଅନ୍ୟ ସ୍ଥାନକୁ ନେଇଥାନ୍ତି। ଏହିପରି ଭାବରେ ସେମାନେ ଚମଡ଼ା, ଲୋମ ଇତ୍ୟାଦି ବିକ୍ରି କରି ତାଙ୍କର ଜୀବନଯାପନ କରନ୍ତି। ସ୍ଥାନାନ୍ତରିତ କୃଷି, ଜଙ୍ଗଲର କିଛି ଅଂଶ ପ୍ରଥମେ ସଫା କରି ତାର ଗଣ୍ଡି, ଡାଳପତ୍ର ଇତ୍ୟାଦିରେ ନିଆଁ ଲଗାଇ ଦିଆଯାଏ। ଏହାର ପାଉଁଶ ଜମିର ଉର୍ବରତା ବୃଦ୍ଧି କରିଥାଏ। ତାପରେ ଏହି ଜମିରେ ଦୁଇ ତିନି ବର୍ଷ ଚାଷ କରିବା ପରେ ଜମିର ଉର୍ବରତା ଶକ୍ତି ଯେତେବେଳେ କମିଯାଏ, ଏହି ଚାଷ ଜମିକୁ ପରିତ୍ୟାଗ କରି ଅନ୍ୟ ଏକ ଜାଗାକୁ ଲୋକେ ଚାଲିଯାଇଥାନ୍ତି। ଏହିପରି ଭାବରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଷ ଜମି ସ୍ଥାନାନ୍ତରିତ ହେବାରୁ ଏହାକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ଆମର ଉତ୍ତର ପୂର୍ବ ଭାରତରେ ଏହାକୁ ଝୁମ୍ ଓ ଓଡ଼ିଶାର ପାହାଡ଼ିଆ ଅଞ୍ଚଳରେ ଏହି ପ୍ରକାର ଚାଷକୁ ପୋଡ଼ୁ ଚାଷ କୁହାଯାଏ। ସଘନ ପ୍ରୟୋଜନ ଭିତ୍ତିକ କୃଷି, ଛୋଟ ଛୋଟ ଜମିରେ ଉନ୍ନତ ବିହନ, ନିୟମିତ ଭାବରେ ଜଳସେଚନ ଓ ନିର୍ଦ୍ଦିଷ୍ଟ ପରିମାଣରେ ସାର ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନ କରିବାକୁ ସଘନ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ଅର୍ଥାତ୍ ଛୋଟ ଜମିରୁ ଆମେ ଉନ୍ନତ ଧରଣର ଜ୍ଞାନକୌଶଳ, ସାର, ଜଳସେଚନ ଦେଇ ଅଧିକ ପରିମାଣରେ ଉତ୍ପାଦନ ବାହାର କରିଥାଉ। ଏହାକୁ ସଘନ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ଏହାପରେ ଦେଖିବା ବାଣିଜ୍ୟ ଭିତ୍ତିକ କୃଷି, ବିଭିନ୍ନ ସ୍ଥାନ ବା ଦେଶ ମଧ୍ୟରେ କୃଷି ଦ୍ୱାରା ଉତ୍ପାଦିତ ଦ୍ରବ୍ୟର ବାଣିଜ୍ୟ ବା ବିନିମୟ ବା ଆମଦାନୀ ବା ରପ୍ତାନୀ କରାଯାଉଥିବାରୁ ଏହାକୁ ବାଣିଜ୍ୟ ଭିତ୍ତିକ କୃଷି କୁହାଯାଏ। ଯେପରି ଆମ ଦେଶରୁ ବାହାରକୁ କପା ସବୁ ଯାଏ, ବାହାର ଦେଶରୁ ଆମକୁ ଗହମ ସବୁ ଆସିଥାଏ, ତେଣୁ ଏହି ପ୍ରକାର କୃଷିକୁ ବାଣିଜ୍ୟ ଭିତ୍ତିକ କୃଷି କୁହାଯାଏ। ଏହି ବାଣିଜ୍ୟ ଭିତ୍ତିକ କୃଷିରେ ମୁଖ୍ୟତଃ ଆମେ ପଢ଼ିବା ମିଶ୍ରିତ କୃଷି, ଉଦ୍ୟାନ କୃଷି, ରୋପଣ କୃଷି। ତାହେଲେ ମିଶ୍ରିତ କୃଷି କ'ଣ? ଖାଦ୍ୟଶସ୍ୟ, ପଶୁଖାଦ୍ୟ, ଏହା ସହିତ ପଶୁପାଳନକୁ ମିଶ୍ରିତ କୃଷି କୁହାଯାଏ। ଅର୍ଥାତ୍ ଖାଦ୍ୟଶସ୍ୟ, ତା ଛଡ଼ା ପଶୁମାନଙ୍କ ପାଇଁ ଖାଦ୍ୟ ଯୋଗୁଁ ଉତ୍ପାଦନ କରାଯାଉଥିବା ଖାଦ୍ୟଶସ୍ୟ ଓ ପଶୁପାଳନକୁ ମିଶ୍ରିତ କୃଷି କୁହାଯାଏ। ଯୁକ୍ତରାଷ୍ଟ୍ର ଆମେରିକାରେ ଯେଉଁ ପଶୁଚାରଣ ଭୂମି ଅଛି ତାହାକୁ ରାଞ୍ଚ କୁହାଯାଏ। ତାପରେ ଦେଖିବା ଉଦ୍ୟାନ କୃଷି, ଉଦ୍ୟାନ କୃଷି ବା ଗାର୍ଡ଼େନ୍ ଫାର୍ମିଂ ଯାହାକୁ କହନ୍ତି। ସହର ଆଉ ବଡ଼ ବଡ଼ ନଗରରେ ଜମିର ଅଭାବ ଥାଏ, ତେଣୁ ସେଠାରେ ବାସ କରୁଥିବା ଲୋକମାନଙ୍କର ଆବଶ୍ୟକତା ପୂରଣ ପାଇଁ ତାହାର ଚାରିପାଖରେ ବିସ୍ତୃତ ଅଞ୍ଚଳରେ ପନିପରିବା ଓ ଫଳ ଫୁଲ ଇତ୍ୟାଦି ଚାଷ କରାଯାଏ, ତାହାକୁ ଉଦ୍ୟାନ କୃଷି କୁହାଯାଏ। ରୋପଣ କୃଷି କ'ଣ? ଥରେ ବୃକ୍ଷରୋପଣ ଦ୍ୱାରା ସେଥିରୁ ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରିବାକୁ ରୋପଣ କୃଷି କୁହାଯାଏ। ଯେମିତି ଥରେ ଯଦି ଆମେ ଚା ଚାଷ କରିଦେଲା, ତାପରେ ତା'ର ପତ୍ରକୁ ବର୍ଷ ବର୍ଷ ତୋଳି ଆମେ ତାହାର ଉତ୍ପାଦକୁ ବିକ୍ରି କରିପାରିବା। ସେହିପରି କଫି, ରବର, ଆଖୁ, କଦଳୀ, ନଡ଼ିଆ, କାଜୁ ଇତ୍ୟାଦି ରୋପଣ କୃଷି ଅଟେ। ଜଳର ବ୍ୟବହାର ଉପରେ ନିର୍ଭର କରି କୃଷିକୁ ତିନି ଭାଗରେ ବିଭକ୍ତ କରାଯାଇପାରେ। ଶୁଷ୍କ କୃଷି, ଆର୍ଦ୍ର କୃଷି ଓ ସେଚିତ କୃଷି। ପ୍ରଧାନ କୃଷିଜାତ ଦ୍ରବ୍ୟ, ଆମେ କୃଷିଜାତ ଦ୍ରବ୍ୟକୁ ମୁଖ୍ୟତଃ ତିନି ପ୍ରକାରରେ ବିଭକ୍ତ କରିପାରିବା। ଗୋଟିଏ ହେଲା ଖାଦ୍ୟଶସ୍ୟ, ଆଉ ଗୋଟିଏ ହେଲା ତନ୍ତୁଜାତୀୟ ଶସ୍ୟ, ଆଉ ଗୋଟିଏ ହେଲା ପାନୀୟ ଜାତୀୟ ଶସ୍ୟ ବା ପାନୀୟ ଜାତୀୟ ଫସଲ। ଗହମ, ଧାନ, ମକା, ବାଜରା ଇତ୍ୟାଦି ଖାଦ୍ୟଶସ୍ୟ ଅଟେ। ଝୋଟ, କପା ତନ୍ତୁଜାତୀୟ ଶସ୍ୟ ଅଟେ। ଚାହା ଓ କଫି ପାନୀୟ ଫସଲ ଅଟେ। ବର୍ତ୍ତମାନ ଦେଖିବା ଗହମ। ଗହମ
ନାତିଶୀତୋଷ୍ଣ ମଣ୍ଡଳରେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଗହମ ଚାଷ କରାଯାଏ। ଅର୍ଥାତ୍ ଯେଉଁ ଅଞ୍ଚଳ ସବୁ ନାତିଶୀତୋଷ୍ଣ ମଣ୍ଡଳରେ ଥିବ ସେହି ଅଞ୍ଚଳରେ ଗହମ ଚାଷ ହୁଏ, ଅଧିକ ଗରମ ବା ଅଧିକ ଥଣ୍ଡା ହୁଏ ନାହିଁ ସେହିପରି ଅଞ୍ଚଳରେ ଗହମ ହୁଏ। ଗହମ ଏକ ରବି ଫସଲ ଅଟେ, ଏଥିପାଇଁ ଏହାକୁ 10-15 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର ଓ ଅମଳ ସମୟରେ 20-25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର ହୋଇଥାଏ। ଯୁକ୍ତରାଷ୍ଟ୍ର, ଆମେରିକା, ଅଷ୍ଟ୍ରେଲିଆ, ରୁଷିଆରେ ପ୍ରଚୁର ଗହମ ଚାଷ କରାଯାଏ। ଗହମ ଉତ୍ପାଦନରେ ଆମ ଦେଶ ବର୍ତ୍ତମାନ ଆତ୍ମନିର୍ଭରଶୀଳ, ଅର୍ଥାତ୍ ଆମ ପାଇଁ ଯେତିକି ଉତ୍ପାଦନ ହେଉଛି ଗହମ ଆମ ଦେଶ ପାଇଁ ତାହା ସଫିସିଏଣ୍ଟ। ଗହମ ଉତ୍ପାଦନରେ ଆଶା ଅନୁରୂପ ଅଭିବୃଦ୍ଧି ହୋଇଥିବାରୁ ଭାରତରେ ଏହାକୁ ଗହମ ବିପ୍ଳବ କୁହାଯାଏ। ଆମ ଭାରତର ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ଭଲ ଗହମ ଚାଷ ହୋଇଥାଏ। ଆମ ଓଡ଼ିଶାରେ କଟକ, ସମ୍ବଲପୁର, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଗହମ ଚାଷ କରାଯାଏ। ସେହିପରି ଧାନ, ପୃଥିବୀର ସର୍ବାଧିକ ଲୋକଙ୍କର ପ୍ରଧାନ ଖାଦ୍ୟ ହେଲା ଧାନ। ଏହି ଧାନ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳର ଲୋକମାନେ ମୁଖ୍ୟତଃ ଖାଇଥାନ୍ତି, କାରଣ ସେଠାରେ ଅଧିକ ମାତ୍ରାରେ ଧାନ ଚାଷ ହୁଏ। କାରଣ ଏହି ଫସଲକୁ ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ, ଅଧିକ ଆର୍ଦ୍ରତା ଦରକାର ହୋଇଥାଏ। 27-30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର କରେ, 100-200 ସେଣ୍ଟିମିଟର ବୃଷ୍ଟିପାତ ଦରକାର କରେ। ତେଣୁ ଏହା କ୍ରାନ୍ତୀୟ ଉପକ୍ରାନ୍ତୀୟ ଅଞ୍ଚଳରେ ଅଧିକ ପରିମାଣରେ ଧାନ ଚାଷ ହୋଇଥାଏ। ଚୀନ ହେଉଛି ଧାନ ଉତ୍ପାଦନରେ ପୃଥିବୀରେ ପ୍ରଥମ। ଏହାଛଡ଼ା ଭାରତ, ଜାପାନ, ଶ୍ରୀଲଙ୍କା ଓ ମିଶ୍ରରେ ମଧ୍ୟ ଧାନ ଚାଷ କରାଯାଏ। ଆମ ଓଡ଼ିଶାର ସମ୍ବଲପୁର, ବରଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରେ ଧାନ ଚାଷ ଅଧିକ ହୁଏ। ମକା ଉଭୟ ମଣିଷ ଓ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। ମକା ଚାଷ ପାଇଁ 20-30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର, 50-100 ସେଣ୍ଟିମିଟର ବୃଷ୍ଟିପାତ ଦରକାର ହୋଇଥାଏ। ତେଣୁ କ୍ରାନ୍ତୀୟ ଜଳବାୟୁରେ ଏହା ଅଧିକ ମକା ଚାଷ ହୋଇଥାଏ। ଆମେରିକା, ଚୀନ, ବ୍ରାଜିଲ, ଆର୍ଜେଣ୍ଟିନା, ମେକ୍ସିକୋ, ରୁଷିଆ, ଜାପାନରେ ମକା ଚାଷ ବହୁତ ପରିମାଣରେ କରାଯାଇଥାଏ। ମକା ଚାଷ ଉତ୍ପାଦନରେ ଆମେରିକା ପୃଥିବୀର ପ୍ରଥମ ଓ ଚୀନ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆମ ଭାରତରେ ମଧ୍ୟ ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ହରିୟାଣା, ପଞ୍ଜାବ ଓ ଜାମ୍ମୁ କାଶ୍ମୀରରେ ମକା ଚାଷ ହୋଇଥାଏ। ଆମ ଓଡ଼ିଶାର ଗଞ୍ଜାମ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ମଧ୍ୟ ମକା ଚାଷ କରାଯାଇଥାଏ। ବାଜରା, ଅନୁର୍ବର ମୃତ୍ତିକା, 27-32 ଡିଗ୍ରୀ ସେଲସିୟସ୍ ତାପମାତ୍ରା, 50-120 ସେଣ୍ଟିମିଟର ବୃଷ୍ଟିପାତ ହେଲେ ବାଜରା ହୋଇଥାଏ। ବାଜରାକୁ ମଧ୍ୟ ମଣିଷ ଓ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ବାଜରା ଯେହେତୁ ଜଳସେଚନ ଆବଶ୍ୟକ କରେ ନାହିଁ, ତେଣୁ ଏହା ଶୁଷ୍କ ଅଞ୍ଚଳରେ ମଧ୍ୟ ହୋଇଥାଏ। ବାଜରା ଏକ ପୁଷ୍ଟିକର ଖାଦ୍ୟ ଅଟେ। ଭାରତ, ଚୀନ, ନାଇଜେରିଆ ଏସବୁ ଦେଶ ବାଜରା ଉତ୍ପାଦନକାରୀ ଦେଶ। ଆମ ଓଡ଼ିଶାର ଗଜପତି, ଗଞ୍ଜାମ ଜିଲ୍ଲାରେ ବାଜରା ଓ ମାଣ୍ଡିଆ ମଧ୍ୟ ଚାଷ କରାଯାଇଥାଏ। ଏବେ ଦେଖିବା ତନ୍ତୁ ଜାତୀୟ ଫସଲ, କପା। କପା ଅଧିକ ଉତ୍ତାପ ଦରକାର କରେ, ଅଧିକ ବୃଷ୍ଟିପାତ ଦରକାର କରେ ଓ ଅଧିକ ଜଳସେଚନ ମଧ୍ୟ ଯେଉଁ ଜାଗାରେ ଦେଖାଯାଏ ସେହି ଜାଗାରେ କପା ଚାଷ ଭଲ ହୁଏ। ଏଥିପାଇଁ କଳା ମାଟି ଉପଯୁକ୍ତ ମାଟି ଅଟେ। ତେଣୁ କପା କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ ଅଧିକ ପରିମାଣରେ ଚାଷ କରାଯାଏ। ଚୀନ, ଆମେରିକା, ଭାରତ, ପାକିସ୍ତାନ, ବ୍ରାଜିଲ ଓ ଇଜିପ୍ଟ କପା ଉତ୍ପାଦନକାରୀ ଦେଶ। କପାରୁ ବିଭିନ୍ନ ପ୍ରକାର ବସ୍ତ୍ର ତିଆରି କରାଯାଏ। ସେହିପରି ଭାବରେ ଝୋଟ ପାଇଁ ଉର୍ବର ମାଟି ଦରକାର, ଆର୍ଦ୍ର ଜଳବାୟୁ ଦରକାର ଓ ଅଧିକ ବୃଷ୍ଟିପାତ ଦରକାର। ତେଣୁ ଝୋଟ ମଧ୍ୟ କ୍ରାନ୍ତୀୟ ଅଞ୍ଚଳରେ ବେଶୀ ପରିମାଣରେ ଚାଷ କରାଯାଏ। ଝୋଟକୁ ସ୍ୱର୍ଣ୍ଣତନ୍ତୁ କୁହାଯାଏ। ବାଂଲାଦେଶ ଓ ଭାରତରେ ଝୋଟ ଅଧିକ ପରିମାଣରେ ଚାଷ କରାଯାଇଥାଏ। ପଶ୍ଚିମବଙ୍ଗ, ଆସାମ, ଓଡ଼ିଶା, ଉତ୍ତରପ୍ରଦେଶରେ ମଧ୍ୟ ଝୋଟ ଚାଷ ଭଲ ହୁଏ।
ଆମର ଓଡ଼ିଶାର କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁରରେ ଝୋଟ ଚାଷ କରାଯାଇଥାଏ। ଏବେ ଦେଖିବା ପାନୀୟ ଫସଲ, ଚାହା ଓ କଫି ଏହି ଦୁଇଟି ହେଲେ ମୁଖ୍ୟ ପାନୀୟ ଫସଲ। ପୃଥିବୀର ସବୁ ଦେଶରେ ଚାହା ଓ କଫି ଲୋକମାନେ ପିଇଥାନ୍ତି। ଦେଖିବା ଚାହା କିପରି କରାଯାଏ। ଚାହା ଏକ ରୋପଣ କୃଷିରେ ଅନ୍ତର୍ଗତ ହେଉଛି। କ୍ରାନ୍ତୀୟ ଉପକ୍ରାନ୍ତୀୟ ଜଳବାୟୁରେ ଚାହା ଚାଷ କରାଯାଏ। ଚାହା ପାଇଁ 20-30 ଡିଗ୍ରୀ ସେଲସିୟସ ତାପମାତ୍ରା, ହାରାହାରି 150-200 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ଚାହା ଗଛର ଉପର କଅଁଳିଆ ପତ୍ରକୁ ଶୁଖାଇ ଚାହା ପ୍ରସ୍ତୁତ କରାଯାଏ। 1839 ଖ୍ରୀଷ୍ଟାବ୍ଦରେ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ପାର୍ବତ୍ୟ ଓ ଗଡ଼ାଣିଆ ଅଞ୍ଚଳ ହୋଇଥିବାରୁ ସେଠାରେ ଚାହା ଚାଷ ପ୍ରଥମେ ଆରମ୍ଭ ହୋଇଥିଲା। ଚୀନ, ଭାରତ, ଶ୍ରୀଲଙ୍କା, ବାଂଲାଦେଶ, ତାଇୱାନ, ଇଣ୍ଡୋନେସିଆ ଏସବୁ ପ୍ରଧାନ ଦେଶ ଅଟେ ଚାହା ଚାଷ ପାଇଁ। ଆମ ଭାରତର ଆସାମ, ପଶ୍ଚିମବଙ୍ଗର ଦାର୍ଜିଲିଂ, ଦକ୍ଷିଣ ଭାରତର ନୀଳଗିରି ଓ କେରଳରେ ଚାହା ଚାଷ କରାଯାଏ। କଫି, ଚାହା ପରି କଫି ଏକ ପାନୀୟ ଦ୍ରବ୍ୟ। ଏହା ମଧ୍ୟ କ୍ରାନ୍ତୀୟ ମଣ୍ଡଳର ବେଶୀ ପରିମାଣରେ ହୋଇଥାଏ। ଆଉ ଚାହା ପରି କଫିକୁ ମଧ୍ୟ ରୋପଣ କୃଷି ଅନ୍ତର୍ଗତ କରାଯାଇଛି। କଫି ପାଇଁ ଆର୍ଦ୍ର ଜଳବାୟୁ, ନିଗିଡ଼ା ମାଟି, ଦୋରସା ଓ ବାଲିଆ ମାଟିରେ କଫି ଚାଷ ଭଲ ହୁଏ। 18-28 ଡିଗ୍ରୀ ତାପମାତ୍ରା ଦରକାର କରେ ଓ 150-200 ସେଣ୍ଟିମିଟର ବୃଷ୍ଟିପାତ ଦରକାର କରେ। ବ୍ରାଜିଲ, ପେରୁ, କେନିଆ, ଫିଲିପାଇନ୍ସ, କଲମ୍ବିଆ ଏହି ଦେଶମାନଙ୍କରେ ପ୍ରଚୁର କଫି ଚାଷ କରାଯାଏ। ଆମ ଭାରତର କର୍ଣ୍ଣାଟକ, ତାମିଲନାଡ଼ୁ, କେରଳରେ ମଧ୍ୟ କଫି ଚାଷ କରାଯାଏ। ଓଡ଼ିଶାରେ ମଧ୍ୟ କୋରାପୁଟ ଓ ନବରଙ୍ଗପୁରରେ କଫି ଚାଷ କରାଯାଏ। କୃଷି ଉନ୍ନୟନ, ଆମର ଜମି, ଜଙ୍ଗଲ ଓ ଜଳ ସୀମିତ ମାତ୍ରାରେ ଅଛି, କିନ୍ତୁ ଜନସଂଖ୍ୟା ଅଧିକ ବଢ଼ି ଚାଲିଛି, ଯାହାଫଳରେ ଅଧିକ ଖାଦ୍ୟଶସ୍ୟ ଆମକୁ ଦରକାର ହେଉଛି। ତେଣୁ ସୀମିତ ସମ୍ବଳରେ ବା ସୀମିତ ଜମି, ଜଳ, ଜଙ୍ଗଲର ବ୍ୟବହାର କରି ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କରିବାର ପ୍ରୟାସକୁ ବା ଚେଷ୍ଟାକୁ କୃଷି ଉନ୍ନୟନ ବା କୃଷି ବିକାଶ କୁହାଯାଏ। ଅଧିକ ଶସ୍ୟ ଉତ୍ପାଦନ ପାଇଁ ଆଜିକାଲି ଜୈବିକ ଚାଷ କରାଯାଉଛି। ଜଳ ଉପଲବ୍ଧ ଅଞ୍ଚଳଗୁଡ଼ିକରେ ରାସାୟନିକ ସାର, କୀଟନାଶକ, ଔଷଧ ଓ ଉନ୍ନତ ଧରଣର ବିହନ ଓ କୃଷି କୌଶଳ ପ୍ରୟୋଗ କରି ଆମେ ଅଧିକ ଅମଳକ୍ଷମ ବା ଅଧିକ ଉତ୍ପାଦନ କରିବାର ଚେଷ୍ଟାକୁ ସବୁଜ ବିପ୍ଳବ କୁହାଯାଏ। ଭାରତର କୃଷି ଓ ଯୁକ୍ତରାଷ୍ଟ୍ର ଆମେରିକାର କୃଷି ଭିତରେ ପାର୍ଥକ୍ୟ କ'ଣ ଅଛି ଜାଣିବା। ପ୍ରଥମେ ଦେଖିବା ଭାରତର କୃଷି। ଆମେ ଜାଣିଛୁ ଭାରତ ଏକ କୃଷି ପ୍ରଧାନ ଦେଶ। ଏଠାରେ ଦୁଇ ତୃତୀୟାଂଶ ମାନେ 3/2 ଲୋକ କୃଷି କାର୍ଯ୍ୟ ଉପରେ ନିର୍ଭର କରନ୍ତି। 1951 ମସିହାରେ ଆରମ୍ଭ ହୋଇଥିବା ପଞ୍ଚବାର୍ଷିକ ଯୋଜନା କାଳରେ କୃଷିକୁ ପ୍ରାଧାନ୍ୟ ଦିଆଯାଇଥିଲା। ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ ଓଡ଼ିଶାର ମହାନଦୀ ଉପରେ ନିର୍ମିତ ହୋଇଥିଲା ହୀରାକୁଦ ବନ୍ଧ। ନୂତନ କୃଷି କୌଶଳ ଦ୍ୱାରା ଗହମ ଉତ୍ପାଦନରେ ଅଧିକ ସଫଳତାକୁ ଉତ୍ତର ଭାରତରେ ଗହମ ବିପ୍ଳବ କୁହାଗଲା। କୃଷି କାର୍ଯ୍ୟ ସହ ଭାରତରେ ଚାଷୀମାନେ ଗୋପାଳନ, କୁକୁଡ଼ା ପାଳନ ଇତ୍ୟାଦି ପଶୁପାଳନ ଉପରେ ଅଧିକ ଗୁରୁତ୍ୱ ଦେଇ ଅଧିକ ଅର୍ଥ ଉପାର୍ଜନ କରୁଛନ୍ତି। ଏବେ ଦେଖିବା ଯୁକ୍ତରାଷ୍ଟ୍ର ଆମେରିକାର କୃଷି। ଯୁକ୍ତରାଷ୍ଟ୍ର ଆମେରିକାରେ ଗୋଟିଏ ସାଧାରଣ ଚାଷ ଜମି 250 ହେକ୍ଟର ହୋଇଥିବା ବେଳେ ଭାରତରେ ମାତ୍ର 1.5 ହେକ୍ଟର ଅଟେ। ତେଣୁ ଏଥିରୁ ଜଣାପଡ଼େ ଯୁକ୍ତରାଷ୍ଟ୍ର ଆମେରିକା କେତେ ଉନ୍ନତ ବା ତାହା ଦେଶରେ ଜମିର ସଂଖ୍ୟା ବା ଜମିର ଆକାର କେତେ ବଡ଼ ହୋଇଥିବ। ଏହି ଦେଶ କୃଷିକୁ ଏକ ଶିଳ୍ପ ରୂପେ ଗ୍ରହଣ କରିଅଛି, ଅର୍ଥାତ୍ ଚାଷକୁ ସେଠାରେ ଏକ ଶିଳ୍ପ ବା କାରଖାନା ସହ ତୁଳନା କରାଯାଇପାରେ। କୃଷି କାର୍ଯ୍ୟ ସବୁ ଯାନ୍ତ୍ରିକ ଉପକରଣ ଦ୍ୱାରା କରାଯାଏ, ଏଥିରେ କମ୍ପ୍ୟୁଟର ମଧ୍ୟ ବ୍ୟବହାର କରାଯାଏ।
ହେଲିକପ୍ଟର ସାହାଯ୍ୟରେ ଆକାଶମାର୍ଗରୁ କୀଟନାଶକ ଛିଞ୍ଚି କୃଷକ ଫସଲକୁ ରକ୍ଷା କରିବାର ସୁଯୋଗ ମଧ୍ୟ ନିଏ। କାରଣ ଜମି ଯଦି ଏତେ ବଡ଼ ହୋଇଥିବ ତାହେଲେ ତାକୁ କୀଟନାଶକ ଛିଞ୍ଚିବା ପାଇଁ ହେଲିକପ୍ଟରର ଆବଶ୍ୟକତା ପଡ଼ିବ। ଏହି ଦେଶର କୃଷକ ଚାଷୀ ପରିବର୍ତ୍ତେ ଜଣେ ଜଣେ ବ୍ୟବସାୟୀ ଅଟନ୍ତି। କାରଣ ଅଧିକ ମାତ୍ରାରେ ଚାଷ କାର୍ଯ୍ୟ ହେଲେ ଜଣେ ଲୋକ କେତେ ଖାଇବ, ତେଣୁକରି ନିଶ୍ଚୟ ସେ ତାହାର ଉତ୍ପାଦକୁ ବିକ୍ରି କରିବ ଓ ଭଲ ଦୁଇ ପଇସା ରୋଜଗାର କରିପାରିବ। କୃଷି ମୁଖ୍ୟତଃ ଏଠାରେ ବାଣିଜ୍ୟ ଭିତ୍ତିକ କରାଯାଏ। ଆଉ ଏଠାରେ ମକା, ଗହମ, କପା, ଧୂଆଁପତ୍ର, ସୋୟାବିନ ମୁଖ୍ୟ ଫସଲ ଭାବରେ ଚାଷ କରାଯାଇଥାଏ। ଶିକାଗୋ ସହର ପଶୁପାଳନ ଓ ମାଂସ ବ୍ୟବସାୟର ପ୍ରଧାନ କେନ୍ଦ୍ର ଅଟେ। ତାଙ୍କ ଦେଶରେ କୃଷିର ଉନ୍ନତି ପାଇଁ କୃଷି ଋଣ, କୃଷି ଦ୍ରବ୍ୟର ସହାୟକ ମୂଲ୍ୟ ନିର୍ଦ୍ଧାରଣ, ଆର୍ଥିକ ରିହାତି ଓ କୃଷି ଗବେଷଣା ପାଇଁ ବିଭିନ୍ନ ଗବେଷଣାଗାର ସବୁ ଅଛି। ସେଥିପାଇଁ ସରକାର ଆର୍ଥିକ ସହାୟତା ଦେଇଥାନ୍ତି। କୃଷକ ଓ କୃଷି ଶ୍ରମିକମାନଙ୍କର ସୁରକ୍ଷା ବା ନିରାପତ୍ତା ଓ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ସବୁ ଅଛି। କୃଷି ସମ୍ପଦ ପରି ଆମେରିକାରେ ପଶୁ ସମ୍ପଦ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଠାରେ ଗୋରୁ, ମେଣ୍ଢା, ଘୁଷୁରୀ ଇତ୍ୟାଦି ପଶୁପାଳନ ମଧ୍ୟ କରାଯାଏ। ଏହା ଥିଲା ତୃତୀୟ ଅଧ୍ୟାୟ। ଭବିଷ୍ୟତରେ ଆମେ ଏହାର ପ୍ରଶ୍ନ ଉତ୍ତର ବିଷୟରେ ଭିଡ଼ିଓ ମଧ୍ୟ ତିଆରି କରିବା। ଆଶା କରୁଛି ଏ ଭିଡ଼ିଓ ପସନ୍ଦ ଲାଗିଥିବ। ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।